ଆଜିଠାରୁ ପୁଣି ବଢ଼ିବ ତାତି ତାପମାତ୍ରା, ପୁଣି କଲବଲ କରିବ ଡହ ଡହ ତତଲାନିଆ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଦ୍ଧି ପାଇବ ଗ୍ରୀଷ୍ମ ପ୍ରବାହ, ପୁଣି ବଢ଼ିବ ଦିନ ସହ ରାତି ତାପମାତ୍ରା। ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ଦିନ ଓ ରାତି ତାପମାତ୍ରା। କିଛିଦିନ ହେବ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଥିବାରୁ ପ୍ରଚଣ୍ଡ ଖରାରୁ ଆଶ୍ୱସ୍ତି ମିଳୁଥିଲା, କିନ୍ତୁ ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର କେତେକ ଅଞ୍ଚଳରେ ପୁଣି ବଢ଼ିବ ଦିନ ସହ ରାତି ତାପମାତ୍ରା। ତେବେ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ କମିବ, ଏହାସହ ପୁଣି ପାରଦ ପାର କରିବ 40 ଡିଗ୍ରୀ। ତେବେ ଅଧିକାଂଶ ସହରରେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଅଧିକାଂଶ ସହରରେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହାସହ ଖରା ଓ ଗୁଳୁଗୁଳି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ କାଳବୈଶାଖୀ କମିବା ସହ ରାଜ୍ୟରେ ତାତି ତାପମାତ୍ରା 2-4 ଡିଗ୍ରୀ ବୃଦ୍ଧି ପାଇବ। ତେବେ ଉତ୍ତର ଉପକୂଳ ଅପେକ୍ଷା ପଶ୍ଚିମ ଓ ଆଭ୍ୟନ୍ତରୀଣରେ ଅଧିକ ରହିବ ଖରା ତାପମାତ୍ରା, ତେଣୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହା ଭିତରେ ଆଶ୍ୱସ୍ତିକର ଖବର ଦେଇଛି IMD। ଏଥର ଜୁନ୍ ନୁହେଁ ବରଂ ମେରେ ଆସିବ ମୌସୁମୀ ବାୟୁ। ଏଥର ମୌସୁମୀ ଆଗୁଆ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ଭାରତକୁ ପ୍ରବେଶ କରିଥାଏ, କିନ୍ତୁ ଏଥର ଜଲ୍ଦି ଆସିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଅନ୍ୟପଟେ ମୌସୁମୀ ଶୀଘ୍ର ଆସିବା ନେଇ ପାଣିପାଗ ଅନୁକୂଳ ରହିଛି। ମୌସୁମୀ ଆସନ୍ତା 19 ତାରିଖରେ ଆଣ୍ଡାମାନ ଛୁଇଁବା ନେଇ ଆକଳନ କରାଯାଇଛି। ଏହାପରେ କେରଳ ଆଡ଼କୁ ଅଗ୍ରସର ହେବ ମୌସୁମୀ ବାୟୁ। ଏଥର ଦେଶରେ ଠିକ୍ଠାକ୍ ବର୍ଷା ହେବା ନେଇ ଆକଳନ କରିଛି IMD। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ।